नमस्कार मु अरविंद आपण समस्तंकु बिकल टीवी कु पूर्ण थरे करूची जोरदार स्वागत बंधु चालन तो डेरी न करी आरंभ करिया हम समस्तंकर फेवरेट मेकिंग न्यूज सारे टी बरफ असना देले कोण ओ बरफ टिके बरफ कोण मु किछ बुझिबे ना आपण और कोण हला ना से जो बोतलटा हाथ रे बाढे हेगला तो अरे टिके बरफ व्यवस्था करो कोण करियो आश्वास आपणकर हाथ कोटी बाजी गलानी आपण कोण एकुटी आछन ना आपण संगरे आउ के अछि ना ना ये मो स्वामी पे आइ थिले इलो से कुवाड़ खसु गेले गेलो स्वामी आस्तिले ओए गेट भीतर हम पसल दे जन जक से आगे गाइले मु पछ पछ नाक नजर रख रे किया नीले कुवाड़ पळेले आइ जी गो मु सुगा सुगा चले दे पाइस भाई के लगा अरे ये कौन मु किछि बुझि परनी ये कार्यक्रम ना को ना ना मु ठीक तबे उठो ना अरे बापी कौन मु किछि बुझि परनी आंकु रेडी करै न ये कौन आपण कौन मद्यपान करके आछन्दी हां मत के निसाओ मु निसाओ से किछि एकटे की करंतु नी आपण बसिला टिके संजत है की ए ये काम नु हो तू कत आइलु तोमरे शंकर आइली बात न कोन देखि पाइला नै आ आइ दो मत बापी का टुल टुल होई के बसती रे हां मत तो समय जमा कहुन कह दो हां सर सर कोन कहबे कथा कहिले सर सर न होई की मु मुंडो खराब नमस्कार गैर गैर माजी गैर कोन गैर गैर माजी आपण माने गैर माजी मो स्त्री हेमो हेमो अरे ये कोन ये लोक सर मु हेमलता ये आपण को स्वामी आगे येई मो स्वामी आपण कोन ताकू संजत अवस्था रानी पर न थांदे ठीकी एम जे कथा वार्ता पे हम घर अंडोल सब दिन हां हां ये पी की कोन आछंती हां ये येई थी पई हम घर टेली नाटक बसुची बोला जो दिन घरे के मरे बे जाई थी ये टाकी पी देगी चली आस्तीबे आकर कोन किछ फरक पड़िवो ओ नो हेलो मु सब दिन पूछ ताबल तू मते कहबो सब सब बेले गनि गरे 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 आउछ घर मोर टेंशन बढ़ जाउछ मोर रुचि बढ़ो जे मु काहर की साड़ी में कह दू सब बेले घर रे जें ओई यार रोजगार कर मु माल यार पूछ के ओहो आपण आपण से भाषा टिके संजत करी कथाता करंतु होउछ ये लोकटा देखिनी माने आपण सब बेले कहि होछन मु मो रोजगार रे पीउछ हां अरे एको गर्वर कथा आपण पई सर नमस्कार मु आपण के मागी दे तुम पास मते काही जी मते के आपण मागीबे मु किछ बुझी परने आपण तो आश्वास 30 थोर नमस्कार कर सरलेनी मु रोजगार मु मोर परिश्रम करछु जे माल न बिले परिश्रम रे करबे सर आपण को माल न नबगले ती देह तो दर्द जो भेडी मोडी होउछ दिन अन गडी गडी रात रे नि जाउ ले फटाफट तो कने देह के दर्द ता मरि हो आपण निजे कहउछनी मु रोजगार करछि पिउछि पुणे देह हाथ दरज हो जाऊ से पीऊँ आपण पाखे तो सब प्रश्न उत्तर आम कौन कहूर भारी बाहादुरी देखुची मु मो रोजगार रे पीऊ अति चमत्कार आपणकर कथा वार्ता सार खाली सेती नुओ दिने मो छुआ को जेते जोर जोर हेइथिला मु पैसा देके आकु पठेली के जाओ टिके मार्केट रो औषध नै के आसीबो ये लोक जाई जे मार्केट अनले अनले मेडिसिन तो मेडिसिन ये नै के आसीबे आउ आपण देखु ना देख जानि परबे नि के सब ये आनिले कि नै कोन अंकर कारनामा टिके दया कर टिके प्ले कला हम जानिबा ये मेडिसिन पई जाई कोन सेटी करचोंदी होलो ओ छुआ मु कोन करे हे गड गड तमे कुआड़ बाहलो कुआड़ बाहल कंदे तो कहि बिजु ने ना कुआड़ बाहल ती ये कथा अरे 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 रुहो हे भगवान कुटी उठि रे बाबा अरे तू जाउ छ कुआड़े कुआड़ जाउ जी कुआड़ जेमे कंदे तो कहि के जेबि ना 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 मते कहि के जेबनी जे हेले छुआटा को 3 दिन हेलेनी जोरो तमे टिके औषध आनी के दियो तो नहीं ओडा काम कर त मुंड रे पानी पटी पके दे त उसुम पानी पे भलो हो जइबो हला कोन भलो हो जइबो जे 3 दिन हेला मु पानी पटी दउ छ छुआटा को को जोरो कमी बर ना ना नी मु कोन करबे कहलो मोर पैसा पत्र ना कि मो औषध औषध आन पर पैसा पैसा मु तुमको दउ छ तमे जाई कि नेकी आसो चावल पिके कि पैसा दिने मु रखी छी तमे त को औषध आन के दियो मु को करी मो छु नेलो नेलो ओ नियो नियो आउ आउ रखि दिलो ना ना आउ ना सेत कि दिलो तमे औषध के शीघ्र जाई कि नै आसो हां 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 मु आनी जा शीघ्र दे आसी बस शीघ्र हां मु आनी जा जाओ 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 हां हां मु आनी लो मां
ଦେଲେ କ'ଣ ହେଉଛି ପାଣି ଦେବେ ପାଣି ଦେବି ହଁ ଦେଉଛି ରେ ବାପା ଭଗବାନ କ'ଣ କରିବି ଲୋ ହେ ଭଗବାନ ଖୋଇ ଫୁଟୁଛି ଲୋ ମୋ ଛୁଆ ପିଲୁ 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 ପାଣିଟା ହଁ ପିତେ ପିତେ ପିଲୁ ଏଇ ପତ୍ର କାମ ଦେବ ମୋ ଟିଣ କହିଛି ମାନେ ଏଇଟା ଠିକ ପେଇଦେବ ଭଗବାନ ଗଲେ କୁଆଡ଼େ କେତେ ଠିକ କରୁଛନ୍ତି ମୁଁ କ'ଣ କରିବି ବାପା ଶୋଇଥା ଶୋଇଥା ଏବେ ବାପା ଆଣିବେ ହଁ ଏ ତମେ ମେଡିସିନ ଆଣିଲ ବାପା ଟିକେ ବସିବ ଦେଲ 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 ଆଇନେ ଆଇସା ଏଇଆକୁ ବାଟିକି ପିଇବୁ ଭଲ ହବ ଭଲ ଇଏ କ'ଣ ଆରେ ଔଷଧ କାଇଁ ଏଇ ଏଇ ଔଷଧ ଟିଣ କହିଛି ମାନେ ଏଇଟା ପିଇଲେ ଭଲ ହବ ଦି ତିନି ଥର ପିଇବୁ ତାପରେ ପୁରା ଦେହ ଭଲ ଭଗବାନ ତମକୁ ପଇସା ଦେଇକି ପଠେଇଲି ତମେ ପିଇ ଦେଇ ଆସିଲ ଯାଇକି ଭଗବାନ ଇଏ କି ପତ୍ର ନେଇକି ଆସୁଛ ଛୁଆକୁ ପିଇକି କଣ ମାରିବି ଭଗବାନ ଭଗବାନ କହିର ବାବୁ ମାନେ ଆପଣଙ୍କର କାର୍ଯ୍ୟକଳାପ ମାନେ ଆପଣ ତ ଜଣେ ମହାନ ଆତ୍ମା ଆଉ କ'ଣ ମୁଁ କହିବି କି ପତ୍ର ହେଇଥିବ କ'ଣ ହେଇଥିବ ବିଷାକ୍ତ ପତ୍ର ଯଦି ହେଇଥିବ ତାହେଲେ ସେ ଛୁଆ ପିଇଲା ପରେ ସେ ଛୁଆ ବଞ୍ଚିବ ତାଙ୍କର କ'ଣ ଏଗୁଡା ସବୁ ବୁଝିବାର ଅଛି ସିଏ ତ ଟାଙ୍କି ଲୋଡ୍ କରିଦେଇ ପେଟରେ ପକେଇ ଦେଇ ଚାଲି ଆସିବେ ମାଲ କାମ ତ ସରିଲା ଆଉ କ'ଣ ଆରେ ବେଶୀ ଗପୁଛି ଏଇଟା ମୁଁ ତୁ ସବୁ ଜାଣିଲି ଗହିର ବାବୁ ଆପଣଙ୍କର ମର୍ଦ୍ଦ ପଣିଆ ଟିକେ ବ୍ରେକ୍ ଦିଅନ୍ତୁ ମର୍ଦ୍ଦ ପଣିଆରେ ହେଲା ଦର୍ଶକ ବନ୍ଧୁ ଆମ ସହିତ ଅଛନ୍ତି ଗହିର ବାବୁ ତାଙ୍କ ଚିନ୍ତାଧାରା କେତେ ଗହିର ଆମେ ଜାଣିନୁ କିନ୍ତୁ ତାଙ୍କ ପେଟ ଖୁବ୍ ଗହିର ଚାଲନ୍ତୁ କଥା ହେବା ଗହିର ବାବୁ ଗହିର ବାବୁ ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ ଆମେ ଗୋଟେ କାର୍ଯ୍ୟକ୍ରମରେ ବସିଛେ ନମସ୍କାର ଆପଣ ତିରିଶ ବସିଲେ ଏଠି ବସନ୍ତୁ ଆଚ୍ଛା ମତେ ଗୋଟେ କଥା କୁହନ୍ତୁ ଆପଣ ଯୋଉ ଇନକମ୍ କରୁଛନ୍ତି ଆପଣ ଯୋଉ କହୁଛନ୍ତି ମୁଁ ରୋଜଗାରରେ ପିଉଛି ଆପଣ କେତେ ଇନକମ୍ କରନ୍ତି ଡେଲି ମତେ କହିଲେ ଟିକେ କୁହନ୍ତୁ ଦେଖନ୍ତୁ ମୁଁ ଯଦି ଦିନକୁ 400-500 ଟଙ୍କା ରୋଜଗାର କଲି ଗୋଟେ ନିଟେ କ'ଣ ଫରେନ୍ ମାଲ ଗୋଟେ 180 ଟଙ୍କା ଦେଖୁନାହାନ୍ତି ତା ସାଙ୍ଗକୁ ଚାଖଣା 20 ଟଙ୍କା ପକାନ୍ତୁ ଚାଖଣା 20 ନେଇଗୁଡ଼ା ରହିଲା 180 ଗିଲାସ ପାଣି ବୋତଲ ଥଣ୍ଡା ଟିକେ ହେଲେ ହେଲା ନହେଲେ ନହେଲେ ପାଣିରେ ବି ମୋତେ ଚଳେ ମାନେ ଏଇଠି ଆପଣଙ୍କର ଚାଲିଗଲା 200-220 ଟଙ୍କା ଚାଲିଗଲା ଚାଲିଗଲା ମଦରେ ଆଚ୍ଛା ଗୋଟେ ଦିନରେ ଆପଣ 400 ରୋଜଗାର କଲେ ତା ଦେହରୁ 220 ଟଙ୍କାର ମଦ ପିଇଦେଲେ ନା ଏଇଟା କ'ଣ ସରିଗଲା ମାନେ ଏଇଟା ବା ଗୋଟେ ବେଳାରେ ଗଲା 11 ବେଳଟା ଏତିକିରେ ହେଇଗଲା ମାନେ ଏଇଟା ଆପଣ 11 ସୁଦ୍ଧା ପିଇ ଦେଲେ ଏଇଟା କାମ କାମ ଗୋଟେ ବଳ କୋଉଠୁ ମିଳିବ କାମ କରିବା ପାଇଁ ତାପରେ ଯଦି କାମ ସରିବ ସନ୍ଧ୍ୟାବେଳକୁ ହାତ ଗୋଡ଼ ଧୋଇଲି ମୋର ତ ବିଶ୍ୱାସ ହଉନି ଆପଣ ହାତ ଗୋଡ଼ ଧୋଇ ହଉଥିବେ ନା ନା ଯୋଉ ସନ୍ଧ୍ୟାବେଳେ ଯୋଉ ବାଲି ସିମେଣ୍ଟ ଟେକିକି ମାଟି ହାଣି ଯୋଉ ଦେହାତ ଦରଜ ହବ ଆପଣ ବାଲି ସିମେଣ୍ଟ ଟେକନ୍ତୁ କିନ୍ତୁ ସେ ଲୁଙ୍ଗି ଟେକନ୍ତୁନି ଦୟାକରି ଟିକେ ସଞ୍ଜ ଦେଇକି ବସନ୍ତୁ ଆପଣ ହଉ ସେତେବେଳେ ପୁଣି ସଞ୍ଜବେଳକୁ ଫେର ଟିକେ ଦରକାର ପୁଣି ଦରକାର ସେତେବେଳେ ଟିକେ ହେଲା ଆଉ ବାକି ଯୋଉ ଥିଲା ସେ ଚାଲିଗଲା ସେ ଚାଲିକି ଆହୁରି ସର୍ଟେଜ୍ ବି ବେଳେ ସର୍ଟେଜ୍ ହବନି କେମିତି ଇଏ 220-240 440 ଆପଣ ତ କହୁଛନ୍ତି ଦିନକୁ 400-500 କ'ଣ 400 ରୋଜଗାର କରୁଥିବେ ଆଉ ଯୋଉ ରେଷ୍ଟ ପଇସା ଆପଣ ଆଣନ୍ତି କୋଉଠୁ ଦୟାକରି ଟିକେ କହିବେ ଆଣନ୍ତି କୋଉଠୁ କ'ଣ ନହେଲେ ମୁଁ ଭାଇ ଯୋଉ ଟଙ୍କିଖିଆ ଚାଉଳ ମିଳୁଛି ମୁଁ ଯୋଉ ଚାଉଳ ବିକିକି ଟିକେ ପଇସା 2 ପଇସା ରଖିଥିବି ତେଲ ଲୁଣ ଆଣିବା ପାଇଁ ସେଇ ପଇସା ମୋତେ ମାରଧର କରିକି ଛଡ଼େଇକି ନେଇଯିବେ ସେଇ ପଇସା ରଖାଇ ଦେଉଛନ୍ତି ତାମାନେ ଯୋଉ ଟଙ୍କିଖିଆ ଚାଉଳ ସରକାର ଦେଇଛନ୍ତି କୋଉଥିପାଇଁ ସିଏ ଖର୍ଚ୍ଚ କୋଉଥିରେ ଲାଗୁଛି କ'ଣ ଆଉ କହିବି ମୁଁ ଧନ୍ୟ କେମିତି ସେ ଲୋକକୁ ଆପଣ ସମ୍ଭାଳୁଛନ୍ତି କ'ଣ କରିବେ ଆଜ୍ଞା ହାତ ଧରିକି ତ ବା ହେଇଛି ଭାଗ୍ୟକୁ ଧରିକି ତ ବସିଛି ଯାହା ହବ ମୋରି କପାଳରେ ହବ ବାପା ମା ମତେ ବା କରିଥିଲେ ସବୁ ଦେଇଥିଲେ ଦେଖନ୍ତୁ କାନ ବେକ ହାତ ସବୁ ଫାକା ହେଇଗଲାଣି ମୋର ଲୁଗାପଟାକୁ ବିକି ପକାଉଛନ୍ତି କ'ଣ ହେଇଗଲା ସେ ହାତ ଧରିକି ବା ଦୁନିଆ ସାରା ହାତ ଧରିକି ବା ହଉଛନ୍ତି ତୁ କ'ଣ ଆଉ ଗୋଡ଼ ଧରିକି କାନ ଫୁଲ ନାକ ଫୁଲ ଗୁଡା କ'ଣ ହବ କି ଆଶ୍ଚର୍ଯ୍ୟ କଥା କହିବାକୁ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସେ ଜଣେ ନାରୀ ସେ ବାହା ହେଇକି ଆସିଛନ୍ତି ତାଙ୍କ ବାପ ଘରୁ ଟିକେ କାନରେ ନାକରେ ବେକରେ କ'ଣ ଟିକେ ସୁନା ଆଣିକି ଆସିଛନ୍ତି ଆପଣ ତାକୁ ବି ବିକିକି ମଦ ପିଇଦେଲେ ଏଇଟା ଗୋଟେ ଅତି ଅସୁନ୍ଦର କଥା ଅତି ଦୁର୍ଭାଗ୍ୟଜନକ କଥା ଖାଲି କ'ଣ କହିଲୁ ଆପଣ ଓହୋ ଆପଣ କ'ଣ
ଆପଣ କଣ ମାରପିଟ କରିବାକୁ ଆସୁଛନ୍ତି? ତାଙ୍କ ସୁନା ଗଣା ସବୁ ଯାକ ବିକ୍ରି କରିଦେଇ ମଦ ପିଇଦେବେ, ଇଏ କି ପ୍ରକାରର କଥା ମତେ କହିଲେ ଟିକେ? ସାର୍, ଟିଣ କହୁଥିଲା। ଟିଣ କିଏ? ଟିଣ ମୋ ସାଙ୍ଗ ଟିଣ, ସିଏ ସାର କହୁଥିଲା ତା ଘରେ ସୁନା ଗଣା ଗୁରା ଥିଲା, ଚୋର ଆସିକି ସବୁ ନେଇଗଲେ। ଆପଣ କହିଲେ ସେଗୁଡ଼ା କାମରେ ନେଇଲା ନା? ସୁନା ଗହଣା ତ ନେଲେ ନେଲେ, ତା ସାଙ୍ଗରେ ତାଙ୍କୁ ସବୁ ହାଣିଲେ, ଆଣିକି ସୁନା ଗହଣା ନେଲେ। ଆପଣ କହିଲେ ସେଗୁଡ଼ା ସବୁ କାମରେ ନାଗୁଛି। ମୁଁ ବରଂ ତାକୁ ନେଇକି କାମରେ ନଗେଇ ଦେଇଛି। ହେମଲତା ମ୍ୟାଡ଼ାମ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେବେ ବାହା ହେଲେ ଆପଣ କ'ଣ ଜାଣିପାରିଲେନି ଏଇ ଜଣେ ମଦ୍ୟପ ଭଦ୍ର ବ୍ୟକ୍ତି ବୋଲି? ନମସ୍କାର। ନ ଏମିତି କ'ଣ ଶୁଣୁନାହାନ୍ତି? ମୁଁ ଠିକ ଅଛି, କିଛି ହେବ। ଗୋଟେ କଥା ହେଉଛି ସାର, ମୁଁ ବାହା ଯାଇନଥିଲି ସେତେବେଳେ, ମୁଁ ଟିକେ ଟିକେ ନ ଉଠିଲି। କ'ଣ ଦର୍ଶକ ବନ୍ଧୁ ମାର୍କ କରୁଥିବେ, ଯେତେବେଳେ ବାହା ହେବା ପାଇଁ ଗଲେ ସେଦିନ ବି ଆପଣ ମଦ ପିଇ ଦେଇ ଯାଇଥିଲେ। ମୁଁ ତିନିଟା କୋଲ୍ଡ ଡ୍ରିଙ୍କସ ବୋତଲରେ ଆଗରୁ ତାକୁ ଫେଣ୍ଟିକି, ଆମେ ଦୁଇ ଜଣ କଥା ହୁଅ। କ'ଣ? ତମେ ଦୁଇ ଜଣ କଥା ଘରୁ ଗଲ। ଗହିର ବାବୁ, ମତେ ଗହିର ବାବୁ, ଆପଣ ଟିକେ ଥଣ୍ଡା ମୁଣ୍ଡରେ ଶୁଣନ୍ତୁ ମୁଁ ଯାହା କହୁଛି। ଆପଣଙ୍କ ଲିଭର କିଡ଼ନୀ ଆଉ କେବେ ହେଲେ ଭଲ ହବ ନାହିଁ। ମୁଁ ଯାଇଥିଲି ଡାକ୍ତର କତିକି, ମାନେ ଡାକ୍ତର କତିକି ଇଏ ନେଇକି ଯାଇଥିଲା ମତେ ଦେଖେଇବ। ଡାକ୍ତର ଦେଖିଲା ଏ ଗଲା କ'ଣ କଲେ ସେ ବଞ୍ଚିବ, ମୋର ଯେ ନିଶାଟା ଖୋଜିବ ଗୋଡ଼ ହାତ ଥରିବ। ତେଣୁ ଡାକ୍ତର ନିଶା ବର୍ତ୍ତମାନ ଅଛି ବୋଲି ଗୋଡ଼ ହାତ ଥରୁନି, ଆପଣ ଷ୍ଟେବୁଲ ହେଇକି ଅଛନ୍ତି। ଆଇ ଆମ୍ ରେଡ଼ି। ବାପି ଆଙ୍କୁ ନେଇଯାଅ। ଦର୍ଶକ ବନ୍ଧୁ ବାପି ଆଙ୍କୁ ନେଇଯାଅ। ମ୍ୟାଡ଼ାମ ଆପଣ ଆସନ୍ତୁ, ଇଏ ନିଶାର ଅଛନ୍ତି, ଆଙ୍କୁ ଯାହା କହିଲେ ବର୍ତ୍ତମାନ ସେ କିଛି ବୁଝିପାରିବେନି। ଆପଣଙ୍କୁ ଖାଲି ଗୋଟିଏ ମୁଁ ଅନୁରୋଧ କରିବି, କୌଣସି ନିଶା ଛଡ଼ା କେନ୍ଦ୍ର ଯୋଉ ସବୁ ଅଛି ନିଶା ଛାଡ଼ିବା ପାଇଁ ଯୋଉ କେନ୍ଦ୍ର, ତାଙ୍କୁ ନେଇ ତୁରନ୍ତ ଆଡମିସନ ଗଲେ ମୋ ସାଙ୍ଗରେ ତାଙ୍କ ପାଖରେ ଆଉ କିଛି ଦ୍ୱିତୀୟ ଚାରା ନାହିଁ, ଆପଣ ତାଙ୍କୁ ନେଇକି ଯାଆନ୍ତୁ ବାପି। ଆଚ୍ଛା ମଉସା, ଇଏ ଆପଣଙ୍କ ପରିଚୟ ଦେଖ ଟିକେ। ମୋ ନାଁ ଆଜ୍ଞା ଗୋପାଳ ଦାସ ଆଜ୍ଞା, ଆମ ଘର ଆଲିଆପଦା କଣସାଇ। ଇଏ ଆପଣଙ୍କର କିଏ? ଆଜ୍ଞା ଝିଅ। ଆଜ୍ଞା, ଇଏ ଆପଣଙ୍କ ଝିଅ? ସାର୍ ମୋ ନାଁ ସୁମିତ୍ରା ଦାସ, ମୁଁ ଆଙ୍କ ଝିଅ। ସୁମିତ୍ରା ଦାସ, ଅତି ସୁନ୍ଦର ନାଁ। ମୋର ଭାରି ଡେରି ହେଇଗଲାଣି, ମୁଁ ସେପଟେ ଫେର କାଳିଆକୁ ଚଢ଼େଇକି ଆଇଛି, ବୁଝିଲେ ନା? ଫେର ମୁଁ ଗଲେ ତାକୁ ଓହ୍ଲେଇକି ଫେର ମୁଁ ଚଢ଼ିବି। ଏତେବେଳେ ପଚାରିବେ ଭାଇ କହିବ ମୋର ଲେଟ୍ ହେଇଯାଉଛି, ମୁଁ ଚଢ଼ିବି ଆଉ ଓହ୍ଲେଇବି। ଆପଣଙ୍କର ସବୁବେଳେ ଲେଟ୍ ହେଇଯାଉଛି, ଆପଣଙ୍କର ସବୁବେଳେ ଲେଟ୍ ହେଇଯାଉଛି ତାମାନେ। ଆଚ୍ଛା ଗୋପାଳ, ମୁଁ ଛାଡ଼ନ୍ତୁ କଥା, ଆପଣ କହିଲେ କ'ଣ ଅଭିଯୋଗ ରହିଛି? ଆଚ୍ଛା ହାରେ, ମୋ ଝିଅଟି ବିଷୟରେ ଅଗତପୁରରେ ପାଠ ପଢୁଛି। ଜଗତପୁରରେ ପାଠ ପଢୁଛି? ପାଠ ପଢୁଛି, ହଷ୍ଟେଲରେ ରହୁଛି। ଆଚ୍ଛା ସାର୍, ମୁଁ ଟିକେ ଭଲ ମନ୍ଦ ଜିନିଷ ପଠେଇବି। ଆଚ୍ଛା ଆଚ୍ଛା, ଇଏ ତାକୁ ଝିଅ ପାଖରେ ପହଞ୍ଚିବ, ସେ ଜିନିଷ ପହଞ୍ଚେ? ଆଜ୍ଞା, ଇଏ ହେଉଛି ଆପଣଙ୍କର ଅଭିଯୋଗ। ମଦନା ବାବୁ କ'ଣ କହିବେ? ପହଞ୍ଚିନି ମାନେ କ'ଣ? ମୋ ଘରକୁ ମୁଁ ନେଇଯାଉଛି। ଆମ ଘର ବାଟ ଦେଇକି ବସ୍ଟା ଯାଉଛି, ଲୋକାଲ ବସ୍ଟା। ଆଚ୍ଛା ଡେଲି ଯାଉଛି ମୋ ଘର କଡ଼ରେ ଆଜ୍ଞା ବସ୍ଟା ଯିବ। ଆଚ୍ଛା ମୁଁ ଟିକେ ଭଲ ମନ୍ଦ ଜିନିଷ ପଠେଇବି, ପଠେଇ ଦେଇକି ଫୋନ କରିଦେବି, ତାପରେ ଝୁଆ ଆସିକି ନେଇଯିବ ବସ୍ରୁ। ଇଏ ଖାଲି ନବ ଆଉ ଦବ କ'ଣ? ନବ ଦବ କ'ଣ କହୁଛ? ସାର୍ ମୁଁ ଗୋଟେ ବସ୍ର ହେଲ୍ପର। ଆପଣ ଗୋଟେ ବସ୍ର ହେଲ୍ପର? ଆଜ୍ଞା। ଆଚ୍ଛା, ଏ ମଉସା କ'ଣ କରିବେ, ତାଙ୍କ ଘର ଦେଇକି ଯାଏ। ତାପରେ ଗାଁ ଗହଳି ବସ୍ ଯେଉଁମାନେ ଯେଉଁ ମୁଣ୍ଡ ଟେନସନ୍, ମାନେ 50 ମିଟର 100 ମିଟର ଯାଇନଥିବେ ଜଣ ହାତ ଦେଖିଦେବ, ଇଏ ବାବୁ ଆଗରେ ଯାଇ ଠିଆ ହେଇଛି ବୋଲେ ନେଇଯାନି ଟିକେ ମୋ ଝିଅକୁ ଦେଇଦେବ। ମୁଁ କହିଲି ଓକେ ଠିକ୍ ଅଛି, ଦେଇଦେବା। ମତେ ଆଣି ଦେଉଛନ୍ତି ଶୁକୁଆ ତରକାରୀ, କ'ଣ ମୋ ଝିଅ ଖାଇଲେ ପାଟିରେ ଟିକେ ବାଜିବ ଏଭଳିଆ ଲୋକ। ଆପଣ ବସ୍ରେ ଶୁଖୁଆ ତରକାରୀ ପଠାଉଛନ୍ତି ଝିଅ ପାଖକୁ? ସାର୍, ଘର ରୋଷେଇ କ'ଣ ହଷ୍ଟେଲରେ ମିଳିବ କି ଆପଣ କହିଲେ ତ ଆମର ଟାଇମ୍ କାହିଁ, ସେଥିପାଇଁ ବହୁତ ଟିକେ ଖୁସିରେ ମୋ ପାଖକୁ ପଠେଇ ଦିଅନ୍ତୁ। ତାପରେ ଟିଫିନ୍ କ୍ୟାରିୟର୍ରେ ପଠେଇଦେଲେ ଅସୁବିଧା କ'ଣ? ଇଏ ତ ଗାଡ଼ିଟା ଯାଉଛି ନେଇକି ଯିବ, ଟିକେ ଦେଇଦେବ। ତମ ଗାଁରେ ଭୋଜି ଭୋଜି ହେଉଛି ମଉସା, କହୁନା ତାକୁ ବି ଦେଉନା, ତମ ଝିଅକୁ ନେଇ ଦେଇଦେବି। କ'ଣ ତୁ ଶୁଖୁଆ ତରକାରୀ ଦିନେ କ'ଣ ହେଇଛି, ମାନେ ଗୋଟେ କମ୍ ମାନେ ଗୋଟା କୁକୁଡ଼ା ବଞ୍ଚିଛି ତାକୁ ଦେଉଛନ୍ତି ମୋ ଝିଅ ଗୋଟେ ଦେଇଦେବି। ଝିଅ ଫୋନ୍ କଲା ଯେ ତାଙ୍କ ହଷ୍ଟେଲରେ କ'ଣ ଫିଷ୍ଟ କରିବେ, କହି ବାପା ଗୋଟେ ଦେଶୀ କୁକୁଡ଼ା ପଠାଅ, ମୁଁ ପଠେଇଦେଲି। ଆପଣ ବସ୍ରେ ଦେଶୀ କୁକୁଡ଼ା ପଠେଇ ଦେଉଛନ୍ତି ଝିଅ ପାଖକୁ, ସେମାନେ ଫିଷ୍ଟ କରିବେ? ପିଲାମାନେ ପାଠ ପଢୁଛନ୍ତି, ବାବୁ ଠିକ୍ ଅଛି,
ଅସୁବିଧା କଣ ହେଲା? ଆପଣ ତ ପଠାନ୍ତି, ସିଏ ନିଅନ୍ତି, ଅସୁବିଧା କୋଉଠି ରହିଲା? ନାଇଁ ନାଇଁ, ମୋ ଝିଅ ପାଖରେ ପହଞ୍ଚୁନି, ହାଟରେ ମାରଣା ହେଇଯାଉଛି। ଆଉ କ'ଣ, ସିଏ ଜିନିଷ ପଠାଉଛନ୍ତି, ଜିନିଷ ଝିଅ ପାଖରେ ପହଞ୍ଚୁନି, ଆପଣ ହିଁ ମଧ୍ୟସ୍ଥି। ମୁଁ କାଇଁ ଚଳୁ କରିବି, ବଡ ଗଲା ଜିନିଷ। ନାଇଁ କ'ଣ, ତୁ କହୁନୁ, ଏଇଟା ପୁରା ସତ, କାହିଁକି ନା ମୋ ବୋଉ ମତେ ଛତୁଆ ଆଉ 4 ପ୍ୟାକେଟ୍ ମିକ୍ସଚର ଦେଇଥିଲେ। ଆଚ୍ଛା, ମୋ ପାଖରେ ପହଞ୍ଚିଲା ବେଳକୁ 2 ପ୍ୟାକେଟ୍ ପହଞ୍ଚିଲା, ଆଉ 2 ପ୍ୟାକେଟ୍ କୁଆଡେ ଗଲା ମତେ କୁହନ୍ତୁ ଆପଣ। ମଦନ ବାବୁ, 4 ପ୍ୟାକେଟ୍ ଛତୁଆ ମିକ୍ସଚର ଆସିଥିଲା। ଭାଇ ଏତେ ଲୋକ ଯିବା ଆସିବା କରୁଛନ୍ତି, ବସ୍ରେ କ'ଣ ଆକରିକତା ବୁଝିବାକୁ ବସିଛି ନା କ'ଣ? ଆପଣ ଯଦି ନ ନେବେ ମନା କରିଦେବେ। ସାର୍ ଏକଥା ଛାଡ଼ନ୍ତୁ, ଏ ବର୍ଷ ସରସ୍ୱତୀ ପୂଜା ମୋର ପୁରା ବର୍ବାଦ ହେଇଗଲା, ମୁଁ ଟିକେ ବି ଏନ୍ଜୟ କରିପାରିଲିନି। ମାନେ ମୁଁ କିଛି ବୁଝିପାରୁନି, ଏ କଥା ମଝିରେ ସରସ୍ୱତୀ ପୂଜା କଥା କୋଉଠି ଆସିଗଲା ମ୍ୟାଡମ୍? ସାର୍ ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣ ଭିଡ଼ିଓ ଦେଖନ୍ତୁ ସବୁ ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଁ ବି ଆଶ୍ଚର୍ଯ୍ୟ, ଏ କଥା ମଝିରେ ସରସ୍ୱତୀ ପୂଜା କଥା କୋଉଠି ଆସିଗଲା ମ୍ୟାଡମ୍ଙ୍କର? ଠିକ୍ ଅଛି, ଆମେ ଜାଣିବା, କ୍ଲିଅର ହବା, ଦୟାକରି ସେ ଭିଡ଼ିଓଟିକୁ ଟିକେ ପ୍ଲେ କରନ୍ତୁ, ଆମେ ଦେଖିନେବା ପ୍ରଥମେ। ଯିବା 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 ନହେଲେ ଯିବା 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 ମଙ୍ଗୁଳି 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 ଚୌଦ୍ୱାର ଚୌଦ୍ୱାର। ଏ ବାପା ମଗନା, ଏ ବାପା ମଗନା, ହଁ ଏ ତୁ ତ ଯାଉଛୁ, ବାପା ମୋର ଟିକେ ଝିଅକୁ ଦେଇଦେବି। ହଁ, ଝିଅକୁ ଦେଇଦେବି, କ'ଣ ଆଣିକି ଦଉଛୁ ଆମେ ବହୁତ ବେପାର। ବାପା ଶାଢ଼ୀଟା ସରସ୍ୱତୀ ପୂଜା ଅଛି ତ, କ'ଣ ତାକୁ ପୁରେଇ ପାରେ ଦିଅ ମ କ'ଣ ବାପା ବାପା ତୁ ଦେବି। ହଁ ଦେଇଦେବି ଦେଇଦେବି ଦେଇଦେବି, ହଁ ଯିବା ଯିବା ଦେଇଦେବି ଦେଇଦେବି ବାପା ବାପା। ପଠେଇଥିଲା ଚାଲେ, ଏ ଯିବା ଆମେ ଯିବା, ଆଉ କିଏ ରହିଲା କି? ଜଗତପୁର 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 ଲୁଙ୍ଗି ପିନ୍ଧି କି ଗାମୁଛା ପିନ୍ଧି କି ଧୋତି ପିନ୍ଧି, ମାଲ ତୋ ହାତ ତଳେ ଗୋଡ ତଳେ ପଡୁଛି, ତୁ ଗଲୁ ଏଠୁ, ମୁଁ ବେପାରଟା କରିବି ଭାଇ। ରେ ଇଏ କାହିଁ ତା ବାପା ପଠଉଥିଲା, ମୋ ମୁଣ୍ଡ ଖରାପ ହେଲେ କ'ଣ? ଶାଢ଼ୀ ପାଡ଼ି ବାପ କଥା ମତେ କିଛି କହନା, କେତେବେଳେ ଶୁକୁଆ ପଠଉଛି, କେତେବେଳେ ମାନେ ମାଛ ତରକାରୀ ପଠେଇଲାଣି, କଞ୍ଚା କୁକୁଡ଼ା ପଠେଇ ଦଉଛି, ତରଭୁଜ ପଠଉଛି। ମାନେ ମୁଁ ବେପାର କରିବି ନା ତମ ବାପ ଝିଅଙ୍କୁ ଏଠି ଦବା ନବା କରିବି? ଆଉ କାହାର ମୋର ଭଗବାନ ମଦନ ବାବୁ, ସେ ଶାଢ଼ୀ ପଠେଇଲେ, ଆପଣ ତାଙ୍କ ପାଖରେ ଲୁଙ୍ଗି ଧୋତି ପହଞ୍ଚେଇଲେ, କ'ଣ କେମିତି ସେ ପିନ୍ଧିବେ? ଗୋଟେ ଝିଅ ଲୁଙ୍ଗି ଧୋତି କେମିତି ପିନ୍ଧିବ? ସେ ଶାଢ଼ୀ ପିନ୍ଧିବାକୁ ଅନେଇ ବସିଛି, ଘରକୁ ପଳେଇଲା ନାହିଁ, ନେଇକି ପଳେଇ ଆସିଲା ନା? ଏଇଟା କ'ଣ, ଏଇଟା କ'ଣ ଉଚିତ ଜବାବ? ଗୁଣ ସରିନି, ଗୁଣ ସରିନି। ଦିନେ ମୋ ମାଉସୀଙ୍କୁ ଫ୍ୟାନ୍ ପଠେଇଲେ, ସେ ଫ୍ୟାନ୍ ଆଉ ମିଳିଲାନି, ଇଏ ବିକ୍ରି କରିଦେଇଛନ୍ତି। ଆପଣ ଆପଣଙ୍କ ଶାଢ଼ୀଙ୍କ ପାଖକୁ ଗୋଟେ ଫ୍ୟାନ୍ ପଠେଇଲେ, ଆଜ୍ଞା ଆଜ୍ଞା, ସେ ପହଞ୍ଚିଲାନି? ନାଇଁ, ବିକ୍ରି ହେଇସାରି। ଏ ମଉସା, ଟେବୁଲ ପେଣ୍ଟ କି? ହଁ ହଁ ହଁ, ଦେଖ ଏବେ ମନେ ପଡ଼ୁଛି। ମାନେ କ'ଣ ହେଇଛି ନା, ଏ ମୁଁ ଡ୍ରାଇଭର ସିଟ୍ ତଳେ ପୁରେଇ ଦେଇଥିଲି, ବୁଝିଲ? ଫ୍ୟାନ୍ଟାକୁ ମୁଁ ମୋର ଭୁଲିଗଲା ବେଳକୁ, ଆମେ ଷ୍ଟାଣ୍ଡ ଯେତେବେଳେ ପହଞ୍ଚିଲୁ, ଅନେଇଲା ବେଳକୁ ଆମେ ଖୋଜୁ କ'ଣ ପଡ଼ିଥିବ, କାହାକୁ ଛାଡ଼ିଦେବି ଗୋଟେ ଫ୍ୟାନ୍, ଘରକୁ ନେଇଗଲି, ଉପରେ ହେଇଗଲା। ଓ ଆପଣ ସେ ଝିଅ ସେମିତି କହିବୁ ନାହିଁ, ଓପିନ ଫ୍ୟାନ୍ଟା ଦେଇଦେବି, ଆପଣ ସେ ଫ୍ୟାନ୍ଟିକୁ ଘରକୁ ନେଇଗଲେ, ଏଗୁଡ଼ା କି କଥା ମଦନ ବାବୁ? ସିଏ ଦେଇଥିଲେ ତାଙ୍କ ଶାଳୀଙ୍କ ପାଇଁ, ତାଙ୍କୁ ଗରମ ହେଉଛି ବୋଲି ଫ୍ୟାନ୍ଟି, ଆପଣ ସେ ଫ୍ୟାନ୍ଟିକୁ ବିକ୍ରି କରିଦେଲେ ନା କ'ଣ? ଘରକୁ ନେଇଗଲେ, ଘରକୁ ନେଇ, ଏଇଟା କି କଥା? ଆପଣ ଯଦି ନ ପାରିବେ ଜିନିଷ, ମୁଁ ପହଞ୍ଚେଇ ପାରିବି ନାହିଁ, ଆପଣ ମନା କରିଦେବେ? ଝିଅ ଖାଲି ଏତିକି କହିକି ଦେଖିଲେ ଫାଳିଆ ଉଡ଼େଇ ଦେବେ, ତାଙ୍କ କହିବେ ମୁଁ ଗାଁ ପିଲା ଗୁଡ଼ା କିମି। ମୋ ସାର୍ ଏ କଥା କ'ଣ ସତ? ଯଦି ସେ ମନା କରନ୍ତି, ଆପଣ ଗାଁ ପିଲାଙ୍କୁ ଲଗେଇ ତାଙ୍କୁ ମାଡ଼ ମାରନ୍ତି, ଧମକ ଦିଅନ୍ତି? ଆପଣ ଯେଉଁଟା କହିଲେ ହବ ସାର୍, ଠିକ କଥା। ସାର୍ ଶୁଣନ୍ତୁ, ଆମର ଘର ବାଟ ଦେଇକି ଯାଉଛି, ରାସ୍ତା କଡ଼ରେ ମୋ ଘରଟା, ଆଚ୍ଛା ମୁଁ ଟିକେ ଭଲ ମନ୍ଦ ପଠେଇ ପାରିବିନି? ନା ମୋ ସାର୍ ଠିକ ଅଛି, ମୁଁ ଏଠି ଯାହା ଜାଣିଲି, ଦର୍ଶକ ବନ୍ଧୁ ଆମେ ଏଠି ଜାଣିଲେ ଉଭୟ ପକ୍ଷଙ୍କର କିଛି ନା କିଛି। ସାର୍ ହ୍ୟାଲୋ କାଳିଆ, ସାର୍ ମୁଁ ଚାଲିଲି, ମୋ ଗାଡ଼ି ସେଠି ଆଜି, ମୁଁ କାଳିଆକୁ ଚଢ଼ିକି ଆସିଥିନି, ଫେବେ ମୁଁ ଚଢ଼ିବି ପା, ମୁଁ ଚାଲି ସାର, ବାପି କାହିଁକି ଏମାନଙ୍କୁ ତମେ ଡାକୁଛ, ଯୋଉମାନେ ସମୟ ଦେଇପାରିବେ ନାହିଁ? ଦର୍ଶକ ବନ୍ଧୁ, ଆମେ ଯାହା ଏଠି ଡିସ୍କସନ୍ ରୁ ଜାଣିଲେ, ଦୁଇ ପକ୍ଷଙ୍କର କିଛି ନା କିଛି ଦୋଷ ରହିଛି, ଗୋଟେ ପକ୍ଷ ଅଲରେଡି ଚମ୍ପଟ ମାରିସାରିଲେଣି, ଆଉ ଗୋଟେ ପକ୍ଷ ଯୋଉ ଅଛନ୍ତି, ମୁଁ ଆଙ୍କୁ ଏତିକି କଥା କହିବି, ମଉସା
ଯଦି ଆପଣ ବସ୍ରେ ପଠାଉଛନ୍ତି ତାଙ୍କୁ ବୁଝାଇ ବାଝେଇ ପଠାନ୍ତୁ, ତାଙ୍କର ପ୍ରାପ୍ୟ ଦିଅନ୍ତୁ। ଯଦି ସେ ଜିନିଷ ନ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ପଠାନ୍ତୁନି। କିନ୍ତୁ ଯେଉଁ ଲୋକାଲ ପିଲାଙ୍କୁ ଲଗେଇ ତାଙ୍କୁ ଧମକ ଦେବାଟା, ଏଇଟା କେତେ ଦୂର ଠିକ୍? ଏଇଟା ଜମାରୁ ବି ଠିକ୍ ନୁହେଁ। ଇଏ ହେଲା ପ୍ରଥମ କଥା। ଆଉ ସେ ଯେଉଁ ଭଦ୍ର ବ୍ୟକ୍ତି ପଳେଇଗଲେ ତାଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କୁ କେବଳ ଏତିକି ମୁଁ କହିବି, ଯଦି ତୁମେ ନ ପାରୁଛ ନ ନେଇ ପାରିବ ତାହେଲେ ମନା କରିଦିଅ। ଯଦି ତୁମକୁ ଧମକ ଦିଆହେଉଛି ତାହେଲେ ତୁମେ ପୋଲିସରେ କମ୍ପ୍ଲେନ୍ ଦିଅ। କିନ୍ତୁ ଜଣଙ୍କର ଜିନିଷ ନେଇ ତାକୁ ହଡ଼ପ କରିଦେବାଟା କେତେ ଦୂର ଠିକ୍? ଦେଖନ୍ତୁ ମଉସା, ଉଭୟ ପକ୍ଷର କିଛି ନା କିଛି ପ୍ରୋବ୍ଲେମ୍ ରହିଛି ଯାହା ଆମେ ଡିସ୍କସନ୍ କଲେ। ଆପଣ ବି ଟିକେ ଆପଣଙ୍କ ତରଫରୁ ଧ୍ୟାନ ଦିଅନ୍ତୁ। ଶୁଖୁଆ ତରକାରୀରୁ ଆରମ୍ଭ କରି ପକୁଡ଼ି ପର୍ଯ୍ୟନ୍ତ ଆପଣ ସବୁଯାକ ବସ୍ରେ ଯଦି ପଠାଇବେ, ଏଇଟା ଯାହା ବି ହେଲେ ପ୍ରୋବ୍ଲେମ୍ ହେବ। ଆପଣ ଗୋଟେ ନିହାତି ଇମର୍ଜେନ୍ସି ଜିନିଷ ପଠାଇ ପାରିବେ, ଇଟ୍ସ ଓକେ। ଠିକ୍ ଅଛି ମଉସା, ଆପଣ ସେ ବସ୍ରେ ନିଜେ ଚଢ଼ିଯିବେ, ନେଇ ଝିଅ ପାଖରେ ଦେଇଦେବେ, ପଳେଇ ଆସିବେ। ଆପଣ କାହିଁ ତା ଭରସାରେ ରହୁଛନ୍ତି? ସେ ଜିନିଷ ଆପଣଙ୍କର ଚଳୁ କରିଦେଉଛି। ଠିକ୍ ଅଛି, ଆପଣ ଯାଆନ୍ତୁ, ଟିକେ ଧ୍ୟାନ ଦେବେ ଆଗକୁ। ମ୍ୟାଡ଼ାମ୍ ଆପଣଙ୍କୁ ବି କହୁଛି, ହଁ ଯାଆନ୍ତୁ। ଗ୍ରହଣୀୟ ସାର୍। ଦର୍ଶକ ବନ୍ଧୁ, ଆପଣ ଯାହା ଏଇ ଡିସ୍କସନ୍ରୁ ଦେଖିଲେ, ବୁଝିଲେ, ଶିଖିଲେ, ଏ ଘଟଣା କିଛି ନୂଆ ନୁହେଁ, ପ୍ରାୟ ଆମ ସମାଜରେ ଡେଲିକା ଡେଲି ଘଟୁଛି। ତେଣୁକରି ଆପଣଙ୍କୁ ଆମର ଏତିକି ଅନୁରୋଧ ରହିବ ଯେ ଏସବୁରୁ କେମିତି ଆପଣ ବର୍ତ୍ତିକି ରହିବେ ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାହିଁକିନା ଏଭଳିଆ ଘଟଣା ପ୍ରାୟତଃ ଆଜିକାଲି ବଢ଼ିବାରେ ଲାଗିଛି। ଏଇ କଥା ସହିତ ବନ୍ଧୁ ଆଜିର ଏପିସୋଡ଼କୁ ଏଇଠି କରିବା ୱାଇଣ୍ଡ ଅପ୍, କାହିଁକିନା ସମୟ ଅଲରେଡ଼ି ହୋଇସାରିଲାଣି। କିନ୍ତୁ ହଁ, ଯିବା ପୂର୍ବରୁ ଆମେ କହିକି ଯିବୁ, ନିଶ୍ଚିନ୍ତ ଭାବରେ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେସ୍କସ୍ ମେକିଂ ନ୍ୟୁଜ୍ରେ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।